ଆଜି ହେଉଛି ପବିତ୍ର ଅଶୋକାଷ୍ଟମୀ। କ'ଣ ରହିଛି ଅଶୋକାଷ୍ଟମୀର ଇତିହାସ ଏବଂ କିଭଳି କରିବେ ଅଶୋକ ବୃକ୍ଷକୁ ପୂଜା, ଆସନ୍ତୁ ଜାଣିବା ସବୁକିଛି। ଅଶୋକାଷ୍ଟମୀ ପର୍ବ ସମଗ୍ର ଓଡ଼ିଶାରେ ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ପାଳିତ ହୋଇଥାଏ ଏବଂ ଇଂରାଜୀ ମାସ ଅନୁସାରେ ମାର୍ଚ୍ଚ କିମ୍ବା ଅପ୍ରେଲ ମାସରେ ପାଳିତ ହୋଇଥାଏ। ଏହି ପର୍ବଟି ଦେବୀ ପାର୍ବତୀ ଓ ପ୍ରଭୁ ଲିଙ୍ଗରାଜଙ୍କୁ ସମର୍ପିତ ଅଟେ। ଏହି ଦିନ ଚୈତ୍ର ନବରାତ୍ରି ମହାଷ୍ଟମୀ ଦିନ ହୋଇଥାଏ। ଏହି ପର୍ବଟି ଉତ୍କଳ ରାଜ୍ୟର ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ରଥଯାତ୍ରା ଅଟେ, ଯାହାକୁ ରୁକୁଣା ରଥ ମଧ୍ୟ କୁହାଯାଏ। ଭାରତ ବର୍ଷର ପ୍ରଥମ ଅଶ୍ୱମେଧ ଯଜ୍ଞ ଅଶୋକ ବୃକ୍ଷ ମୂଳରେ ଚୈତ୍ର ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥିରେ ପାଳନ କରାଯାଇଥିଲା। ତେଣୁ ଏହି ପର୍ବଟି ନାମ ଅଶୋକାଷ୍ଟମୀ। ଗୋଟିଏ ମାନ୍ୟତା ଅନୁସାରେ, ମାତା ପାର୍ବତୀ ଅଶୋକ ବୃକ୍ଷ ମୂଳରେ ତପସ୍ୟା କରି ଆଜିର ଦିନରେ ପ୍ରଭୁ ଶଙ୍କରଙ୍କୁ ଭେଟିଥିଲେ। ମାନ୍ୟତା ରହିଛି ଯେ ଅଶୋକାଷ୍ଟମୀ ଦିନ ପ୍ରଭୁ ରାମଚନ୍ଦ୍ର ଓ ମାତା ଜାନକୀ ଅଶୋକ ବୃକ୍ଷକୁ ପୂଜା କରି ଶୋକ ରହିତ କରିଥିବାରୁ ଆଜିର ଦିନଟି ଅଶୋକାଷ୍ଟମୀ ଭାବରେ ପାଳିତ ହୋଇଥାଏ। ଯେତେବେଳେ ରାବଣ ମାତା ଜାନକୀଙ୍କୁ ନେଇ ଅଶୋକ ବନରେ ରଖିଥିଲା, ମାତା ଜାନକୀ ଆଜିର ଦିନରେ ଅଶୋକା କଳିକା ସେବନ କରି ଶୋକରୁ ରହିତ ହୋଇଥିଲେ। ମାନ୍ୟତା ରହିଛି ଯେ ପ୍ରଭୁ ରାମଚନ୍ଦ୍ର ଗୁରୁ ବଶିଷ୍ଠଙ୍କ ପରାମର୍ଶ କ୍ରମେ ଆଜିର ଦିନରେ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରି ଶୋକ ରହିତ କରିଥିଲେ। ଏହାର ମାନ୍ୟତା ଅନୁସାରେ, ଆଜିର ଦିନରେ ପ୍ରଭୁ ଲିଙ୍ଗରାଜ ରଥାରୋହଣ ହୋଇ ପ୍ରଭୁ ରାମଚନ୍ଦ୍ରଙ୍କୁ ଦର୍ଶନ କରିଥିଲେ ଏବଂ ସେହି ଦିନଠାରୁ ପ୍ରଭୁ ଲିଙ୍ଗରାଜ ରଥାରୋହଣ ହୋଇ ରାମେଶ୍ୱର ମନ୍ଦିର ନିକଟକୁ ଆସିଥାନ୍ତି। ରୁକୁଣା ରଥରେ ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ରୁକ୍ମିଣୀ। ଏହି ରଥର ଉଚ୍ଚତା 35 ଫୁଟ, ପ୍ରସ୍ଥ 20 ଫୁଟ। ଚାରୋଟି ଚକ ଏଥିରେ ଅବସ୍ଥିତ ଓ ଚକ ଗୁଡ଼ିକର ବ୍ୟାସ ହେଉଛି 9 ଫୁଟ। ରୁକୁଣା ରଥର ନିର୍ମାଣ ବସନ୍ତ ପଞ୍ଚମୀ ଠାରୁ ଆରମ୍ଭ ହୋଇଥାଏ। ଲିଙ୍ଗରାଜଙ୍କ ରଥ କଦାପି ଜଗନ୍ନାଥଙ୍କ ରଥ ଭଳି ଦକ୍ଷିଣ ମୋଡ଼ ହୋଇନଥାଏ। ସେଥିପାଇଁ ଅଛି, "ରୁକୁଣା ରଥ ଅଣଲେଉଟା, ପାର୍ବତୀ ରୋକନ୍ତି ରଥର ପଟା"। ମା ଶକ୍ତି ହେଉଛନ୍ତି ଅଶୋକାଷ୍ଟମୀ ମହୋତ୍ସବର ମୁଖ୍ୟ ଦେବୀ ଏବଂ ଏହି ଦିନ ସେହି ଦିବ୍ୟ ଦେବୀଙ୍କ ପୂଜାର୍ଚ୍ଚନା ପାଇଁ ସମର୍ପିତ ଅଟେ। ଭକ୍ତମାନେ ଗୋଟିଏ ସୁଖୀ ଓ ସମୃଦ୍ଧ ଜୀବନ ପାଇଁ ମାଙ୍କ ଆରାଧନା କରିଥାନ୍ତି। ଅଶୋକାଷ୍ଟମୀ ମହୋତ୍ସବ ପ୍ରଭୁ ଲିଙ୍ଗରାଜଙ୍କ ପାଇଁ ଅନୁଷ୍ଠିତ ହୋଇଥାଏ। ଏହି ଦିନ ଲିଙ୍ଗରାଜଙ୍କ ପ୍ରତିନିଧି ଦେବତା ଚନ୍ଦ୍ରଶେଖରଙ୍କୁ ଗୋଟିଏ ସୁସଜ୍ଜିତ ରଥରେ ସ୍ଥାପନ କରାଯାଇଥାଏ। ଏହି ରଥକୁ ଶ୍ରଦ୍ଧାଳୁମାନେ ଟାଣି ଟାଣି ରାମେଶ୍ୱର ମନ୍ଦିର ପର୍ଯ୍ୟନ୍ତ ନେଇଥାନ୍ତି। ଏହି ରଥଯାତ୍ରା ଓଡ଼ିଶାରେ ଗୋଟିଏ ପ୍ରସିଦ୍ଧ ରଥଯାତ୍ରା ଅଟେ। ତ ଆସନ୍ତୁ ଏବେ ଜାଣିବା କେମିତି ଅଶୋକା ବୃକ୍ଷକୁ ପୂଜା କରିବା। ରୋଗରୁ ମୁକ୍ତି ପାଇଁ ଆଜିର ଦିନରେ ଅଶୋକା ବୃକ୍ଷକୁ ପୂଜା କରନ୍ତୁ ଏବଂ ବୃକ୍ଷ ମୂଳରେ ଦୁଗ୍ଧ ଜାତୀୟ ପଦାର୍ଥ ଅର୍ପଣ କରନ୍ତୁ। ପ୍ରାପ୍ତି ପାଇଁ ଆଜିର ଦିନରେ ମହାଦେବଙ୍କୁ ବେଲପତ୍ର ସହିତ ମହୁ ଅର୍ପଣ କରନ୍ତୁ ଏବଂ ଅଶୋକ ବୃକ୍ଷକୁ ମଧ୍ୟ ପୂଜା କରନ୍ତୁ।